ଭାଇଚାରିଆ ପର୍ବ ଆମର ସରକାର ଯୋଉ କଟକଣା କରିଛନ୍ତି COVID-19 ତାକୁ ମାନି ଆମେ ଅଳ୍ପରେ ପ୍ରତିବର୍ଷ କରିଆସୁ ବିରାଟ ଆକାରରେ ଏଥର ତାକୁ କମେଇ ଦେଇ ଚାରିବାକୁ ଭାଗେ ଯୁବମାନେ ଭଉଣୀମାନେ ଭାଇମାନେ ବୟସ୍କମାନେ ଆମେ ଏକତ୍ରିତ ହେଇ କଂଗ୍ରେସ ଭବନରେ ଛୋଟିଆ ମନୋରଞ୍ଜନ କାର୍ଯ୍ୟକ୍ରମ ସେପଟେ ଆରମ୍ଭ କରିଛୁ ଗହଳି କରିନୁ ସେପଟେ ମନୋରଞ୍ଜନ ଏପଟେ ଭୋଜନ ସେପଟେ ବି ଭୋଜନ ଦହିବରା ଘୁଗୁନି ଆଳୁଦମ ମିଠା ଗୁପଚୁପ ସବୁ ଆୟୋଜନ କରୁଛୁ ସିମ୍ପଲ ଭାଇଚାରିଆ ହିସାବରେ ବନ୍ଧୁତ୍ୱ ସୃଷ୍ଟି କରିବା ପାଇଁ ଭାଇ ଭଉଣୀ ସମ୍ପର୍କ ସୃଷ୍ଟି କରିବା ପାଇଁ ସ୍ନେହ ସୃଷ୍ଟି କରିବା ପାଇଁ ପୁଷ୍ପ ଆରମ୍ଭ କରିଥିଲେ ଏ ଯୋଉ ଫବୁ ଏ ଯୋଉ ହୋଲି ସେଇ ହୋଲି ଆମେ ଶ୍ରୀକୃଷ୍ଣଙ୍କୁ ଅନୁସରଣ କରି ହେ ନାରାୟଣ ଆମ ପିଲାଙ୍କୁ ବୁଦ୍ଧି ଦିଅ ଶାନ୍ତି ପ୍ରତିଷ୍ଠା କର ଭଲ ଚାଷ ହଉ ଭଲ ବେପାର ହଉ ଜନସାଧାରଣ ଖୁବ୍ ଭଲରେ ରୁହନ୍ତୁ ଓଡ଼ିଶାବାସୀ ଭୁବନେଶ୍ୱରବାସୀ ଆମେ ଜଟଣୀବାସୀ ଖୋର୍ଦ୍ଧାବାସୀ ସାରା ଭାରତବାସୀ ଆନନ୍ଦ ଉଲ୍ଲାସରେ ଏ 2021 ଯୋଉ ହୋଲି ତାକୁ ଆମେ ଅଭିନନ୍ଦନ ଜଣାଇବା Yeah.
ଏଥର COVID-19 କି ମାନିକିରି ଆମେ ଅଳ୍ପରେ କରିଛୁ। ଆମର ଗୁପ୍ଚୁପ ଦିଅ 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 ଖୁଆ ସମସ୍ତଙ୍କୁ ଖୁଆ ସେଠି ଖୁଆ। COVID-19 କି ମାନି ଅଳ୍ପରେ କରିଛୁ। ଆମେ ଗୁଗୁନି କରିଛୁ, ଆଳୁଦମ କରିଛୁ, ବରା କରିଛୁ, ଦହିବରା କରିଛୁ, ଗୁପ୍ଚୁପ କରିଛୁ ଏବଂ ନାଚ ଗୀତ କରିଛୁ, ମିଠା କରିଛୁ, ଅଳ୍ପରେ ପାଳନ କରୁଛୁ। ଆନନ୍ଦ ଉଲ୍ଲାସରେ କୁଷ୍ଠ ଆରମ୍ଭ କରିଥିଲେ ଭଗୁ ଲଗେଇବା ଆମେ ଲଗାଉଛୁ। ଭାଇ ଭଉଣୀମାନେ ଆମଠି ଲଗାଉଛନ୍ତି, ଆମେ ତାକୁ ଲଗାଉଛୁ। ଛାତ୍ର ଯୁବକ ଲଗାଉଛନ୍ତି, ଆମେ ଲଗାଉଛୁ। କହି ଭାଇଚାରିଆ ଭାବ ସୃଷ୍ଟି ହେଉଛି, ସିନେମା ସୃଷ୍ଟି ହେଉଛି। ଆଉ 2021 କଂଗ୍ରେସ ପାଇଁ, ଜନସାଧାରଣ ପାଇଁ ଯେମିତି ମଙ୍ଗଳ ହେବ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛୁ। ସରକାର ଯେଉଁ କଟକଣା କରିଛନ୍ତି, ଯେମିତି କାହାକୁ କରୋନା ହେବ ନାହିଁ, ୟାକୁ କେମିତି ଦେଖୁଛନ୍ତି? ଏଗୁଡ଼ା ବେକାରିଆ କଥା। ଘରୁ ବାହାର, ଲୋକଙ୍କ ସାଥିରେ ମିଶ, ଫିଲ୍ଡରେ କାମ କର, ଚାଷ କାମ କର, ବ୍ୟବସାୟ କାମ କର, ଶିଳ୍ପ ଖୋଲ, ଘରେ ତାଲା ପକାଇ ବସନି, କରୋନା ମାଡ଼ି ବସିବ। ମନ ବଳ ଷ୍ଟ୍ରଙ୍ଗ କର, ଷ୍ଟେମିନା ବଢ଼ିବ, କରୋନା ପଳେଇବ। ଘର ଭିତରେ ବସିଥିଲେ ପଶିଥବ, କେଉଁଦିନ ତେବେ ନିଜେ ବୁଡ଼ିଯିବ। ମାନେ ଗୋଟେ ପ୍ରକାର ରାଜନୈତିକ ପରିସ୍ଥିତି ଦେଖିବାକୁ ମିଳିବ। ସମ୍ପୂର୍ଣ୍ଣ ପିପିଲିରେ ତିନି ଦଳ ପ୍ରମୁଖ ଦଳ ପ୍ରଚାର କରିବେ। ଏଥର କ'ଣ ବିଜୟ ଟେକା ପିନ୍ଧିବ, ବିଜୟର ରଙ୍ଗ ଲାଗିବ କଂଗ୍ରେସ ଦେହରେ? ମୋତେ କାହିଁ ଜଣାପଡ଼ୁଛି, ମହାଶୂନ୍ୟରେ ବିଜୟ ମଙ୍ଗରାଠି ହେଇଯିବ, ଲାଗିଯିବ। କାହିଁକି ନା ଯେଉଁ ଅନୁସାରେ ଦରଦାମ ବଢ଼ିଲାଣି, ଲୋକ ବିରକ୍ତିଆ ହେଇ କଂଗ୍ରେସକୁ ଦେବା ପାଇଁ ମାଇଣ୍ଡ ମେକଅପ୍ କଲେଣି। ମୋଦି ଉପରେ ଖାପା, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଗ୍ୟାସ୍ ବଢ଼ିଲା। ନବୀନ ଉପରେ ଖାତା, ଖାଇବା ତେଲଠୁ, ଖାଦ୍ୟ ଜିନିଷଠୁ ଆରମ୍ଭ କରି ସବୁ ବଢ଼ିଗଲା। ତେଣୁକରି ସମସ୍ତେ ଘୃଣା କରୁଛନ୍ତି ନବୀନ ପଟ୍ଟନାୟକକୁ, ମୋଦି କି। ତେଣୁକରି କଂଗ୍ରେସ ଆଡ଼େ ଆଉଜିଲାଣି, ମଙ୍ଗରାଜଟା ମହାଶୂନ୍ୟରେ ଥରେ ହେଇଯିବ ବୋଲି ମୋତେ ଆଶା କରୁଛନ୍ତି। ବିଜେଡ଼ି ଗଡ଼ କୁହାଯାଏ ପିପିଲିକୁ, ମାନେ 7 ଥର MLA ସେଠି ପ୍ରଦୀପ ମହାରଥୀ ବିଧାୟକ ହେଇଥିଲେ, ତାଙ୍କ ପୁଅ ଏବେ ଲଢୁଛନ୍ତି। ଦେଶ ସ୍ୱାଧୀନତା ପରେ 31 ଥର MLA ହେଇଛନ୍ତି କଂଗ୍ରେସ ବାଲା। ସେଠି ଯାହା କାମ ହେଇଛି କଂଗ୍ରେସ କରିଛି, ଜଳସେଚନ କାମ କରିଛି କଂଗ୍ରେସ କରିଛି, ସବୁ କରିଛି କଂଗ୍ରେସ। ଆମ ଭିତରେ ମତପଦ ଥିଲା ବୋଲି ଏଭଳି ହେଉଥିଲା। ଏଥର ଯେଉଁ ଦରଦାମ ବଢ଼ିଲାଣି, ଲୋକେ କଂଗ୍ରେସକୁ ଦେବା ପାଇଁ ମାଇଣ୍ଡ ମେକଅପ୍ କଲେ। ଶେଷରେ କ'ଣ ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ, କ'ଣ ଶୁଭେଚ୍ଛା ଦେବା ପାଇଁ ଚାହିଁବେ ଦେଶବାସୀ? ଆସ ହେ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଖୋର୍ଦ୍ଧା, ଜଟଣୀ, ବାଲିଅନ୍ତା, ବାଲିପାଟଣାବାସୀ, ଆମେ ଭାଇଚାରିଆ ପର୍ବ ହୋଲିକି ଅଭିନନ୍ଦନ ଜଣାଇବା। କୃଷ୍ଣଙ୍କ ନିର୍ଦ୍ଦେଶରେ ଫଗୁ ଭାଇ ଭଉଣୀ ଭିତରେ ଲଗାଲଗି ହେବା, ଆଦାନ ପ୍ରଦାନ ହେବ, ସ୍ନେହ ବଢ଼ିବ, ଶ୍ରଦ୍ଧା ବଢ଼ିବ, ବରା ଗୁଲଗୁଲା ଆଉ ଆମର ଆଳୁଦମ ରସଗୋଲା ସବୁ ହେଇଛି, ଗୁପ୍ଚୁପ ସହ ଖାଇବା, ଗାଧୁଆଗତି କରିକିରି ଫେର ରାଜ୍ୟ ଗଠନ ପାଇଁ, ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ବାଛି ଯିବା। ଘରେ ତାଲା ପକାଇ ବସିବାନି, ଅଲାଜୁକ ହେବାନି, ମୋର ଷ୍ଟେମିନା କମିଯିବ, ସାହସ କମିଯିବ, କାର୍ଯ୍ୟ କମିଯିବ। ବିଲରେ ଚାଷ କରିବା, ବ୍ୟବସାୟ କ୍ଷେତ୍ରରେ କରିବା, ଇଣ୍ଡଷ୍ଟ୍ରି ଚଲାଇବା, ଆଉ ଘରେ ତାଲା ପକାଇ COVID ନାଁରେ ଲୁଚିକି ରହିବାନି, ଅଲାଜୁକ ହେବାନି।